ଆଜିକାଲି ପିଲାମାନଙ୍କର ଉତ୍ପାଦ ଦିନକୁ ଦିନ ବଢି ଗଲାଣି। କଲେଜ ଛକରେ, ସିନେମା ହଲରେ, ନୂଆ ବସ୍ ଷ୍ଟାଣ୍ଡ ପାର୍କ ଛକରେ ଝିଅମାନଙ୍କୁ ଦେଖି ଲାଇନ ମାରିବା, ହଇରାଣ କରି ଫୋନ ନମ୍ବର ମାଗିବା, ଏ ପୁଅମାନଙ୍କର ଗୋଟିଏ ଗୋଟିଏ ବାହାନା। ମୋ ନା ସେମାନଙ୍କୁ ଖୋଜି ବୁଲୁଛି, ଯଦି ଧରିବି ନା ସେମାନଙ୍କୁ ମୁଁ ମୋ ଦିଲ ସେ ଥ୍ୟାଙ୍କ ୟୁ କହିବି। ଆରେ ମୋ ଉପରେ ଇନଷ୍ଟାଗ୍ରାମ ଖୋଲି ଦିନକୁ ଦି ତିନିଟା ରିଲ୍ସ ଭିଡ଼ିଓ ବନାଉଛି। ଆଜି ମୋତେ ନା ଦେଖା ସାର୍ ନାହିଁ କି ସେ କେରକେରା ନାହିଁ, ଯେତେ ଶୀଘ୍ର ହବ ଆଜି ମୁଁ ଗୋଟେ ନୂଆ ରିଲ୍ସ ଭିଡ଼ିଓ ବନେଇବି।